हेलो एपेन तो वेलकम बैक कर गोटे न्यू फ्रेश ब्लॉग को। तो यहाँ थिला जगन्नाथ मंदिर जीवार लॉन्ग वीडियोटा। तो आपण मैंने सर्ट वीडियो देखी नहीं तो निहाती लॉन्ग वीडियो को देखूँ और निहाती केमती लगुच कमेंट मध्यम जनातु। आ चैनल को यदि नुआ आसछन्ती निहाती गोटे सब्सक्राइब कर दिंतु। तो ये सका उठिक मुझे झाड़ू मार देती मार सारापर ये चाह बनई तो समस्त जानते सका उठिले मैंने चाहटा ही निहाती समस्त दरकार। तापर ये गुन्नू भी तार फ्रेश होगी आसीला मुझे बापा को खाइबा खाଇବା ଦେଇଥିଲି ମୁଁ ଖଇଦିଅ ଟିକେ ତାକୁ ସେ ବି ଖଇ ଦେଇଥିଲେ ତାପରେ ମୁଁ ତାଙ୍କ ଚାହା ବି ବନେଇ ଦେଇଥିଲି ଆଉ ମୋର ଏଠି ବନେଇ ଦେଇଥିଲି ପାଣି ଯେଉଁ ପିଏ ଯେଉଁ ଡେଲି। ତାପରେ ଚାହା ଆଉ ମୋର ଆଉ ଏନର୍ଜି ଡ୍ରିଙ୍କ୍ ହେଇଲା ତ ଆମେ ଦୁଇ ଜଣ ପିଇ ଦେଇଥିଲେ। ତାପରେ ଗୁନୁ ଏଠି ଖାଉଥିଲା ମୁଁ ଫେର ଯାଇ ତାକୁ ମୁଁ ଫେର ଗୁନୁକୁ ଖାଉଛି ଦେଖିପାରୁଥିବେ ଗୁନୁ ଏଠି ଖାଉଛି ଗୁଣ୍ଡ ଛତୁ ଆଡ଼ୁ ଖାଉଛି। ତ ମୁଁ ଯିମି ଏବେ ଗାଧୋଇବା ପାଇଁ ଆଉ ଗୁନୁ ବସିଛି ଖାଉଛି ଆଉ ଖାଇବା ସରିଯିବ ଖାଇବା ଆଉ ଦେଖିପାରୁଥିବେ କେତେ ସେ ଖରା କରିଛି। ଆଉ ଏଠି ଆମର ମୁଁ ଏଠି କାଟିଛି ଦେଖିପାରୁଥିବେ ଲକ୍ଷ୍ମୀ ପାଦ ଏଇଟା ଗୋଟେ କଳସ ବସି ଦେଇଛି ଏଇଟା ଡେଲି ଆମର ବସା ହୁଏ ଘରେ। ତାପରେ ପୂଜା ବି ଆମର ସରିଗଲାଣି କମ୍ପ୍ଲିଟ୍ ପୂଜା ସରିଗଲାଣି ଦେଖିପାରୁଥିବେ ଠାକୁର ସବୁ ପୂଜା ହେଇଯାଇଛି। तो ये पूजा सारिकी आम समस्ते रेडी थे। तो गुनुर काका मम्मी भी जीवे से भी रेडी होता जेहेतु गुनुर काका मम्मी गुनु गोटे बाइक रे जीवे आउ मु आ गुनु बापा गोटे बाइक रे जीव गुनु केवल सांगे जीवे जीव आराम से तो फाइनली आम से जगन्नाथ मंदिर पहुँच जाते आम जो खाଇବା बुकिंग करते तो ये भिड़ हो जाए कि समय पर तो आम बोले फाँका अच्छी टिकेट नहीं जावा बट टिकेट हमें मिलानी। तापर आम ये सब ठाकुर को पूजा करदे ये जो महादेव लक्ष्मी माने विमला आउ बजरंग बाली जगन्नाथ सुभद्रा बलभद्र सब ठाकुर को आम पूजा कर सारी। बसिया दरकार पूजा कर सारापर आम टे बाहर को पलि आसते विश्वास करें बहुत जोर से खरा अच्छी आउ तो पाद पूरा तातिक फुटका हो। तो जेहेतु आरती हाँ बहुत टाइम था तो आम टे बसी पड़ते तो आरती आउे मानने 12:30 बेलू स्टार्ट हो आम टे बसते मैंने एत से बाहर खरा कर तो ये बहुत ठंडा लगुच ये बसते टे समय पर ये आरती भी स्टार्ट होता आपण मैंने आरती देखूँ। तापर आरती सरी जाता समस्त आसी प्रसाद सेवन बसी आम सका बुकिंग करदे। तो प्रसाद थिला भात डाली आ गोटे शाग घांट
ଆଉ ଗୋଟେ ପଣସ ଭଳିଆ ଗୋଟେ ଥିଲା ଘାଣ୍ଟ ଭଳିଆ, ଖଟା ଥିଲା, ଲାଷ୍ଟକୁ ପାଏସ ଥିଲା। ତ ଦୁଇଥର ଡବଲ ଟାଇମ୍ ବି ଭାତ ଦେଉଛନ୍ତି। ତ ପେଟ ପୁରା ମିଲ୍ ଥିଲା 130 ଟଙ୍କା ଗୋଟା ମିଲ୍ ଥିଲା। ତ ତାପରେ ସମସ୍ତେ ଏଠି ଖାଇକି ଉଠି ସାରିଥିଲେ। ତ ଯେହେତୁ ଗୋଟେ ଛୋଟ ଛୁଆଟେ ଖାଉଥିଲା ତ ସେଠି ଟିକେ ଟାଇମ୍ ଲାଗିଥିଲା। ଆମେ ତାପରେ ଏଇ ଲାଇନ୍ଟା ଟିକେ ପଛରେ ଦେଲେ, ବହୁତ ପଛରେ। ତ ଏଇଠି ଦେଖିପାରୁଥିବେ ଗୋଟେ ସୁନ୍ଦର ବ୍ରତଘର ଗୋଟେ ବି ହେଉଛି। ତ ଖାଇସାରିକି ଆସିଲା ବେଳେ ଏଠି ନବଗ୍ରହଙ୍କୁ ଦର୍ଶନ କରିଥିଲେନି, କାହିଁକିନା ଏଇଟା ଫେରିବା ମାନେ ଲାଷ୍ଟ ଇଏରେ ପଡ଼େ। ତ ତାଙ୍କୁ ଦର୍ଶନ କରିସାରିକି ଆମେ ପଳେଇ ଆସିଥିଲେ। ଖାଇବା ତ ବହୁତ ଟେଷ୍ଟି ହେଇଥିଲା, ଆଉ ଏତେ ସୁନ୍ଦର ଖାଇବା ଖାଇକି ତ ପେଟ ପୁରା ମାନେ ଶାନ୍ତି ହେଇଯାଇଥିଲା। ତ ଏଠି ପାର୍ସଲ୍ ବି ଦେଉଛନ୍ତି, ଯେଉଁମାନେ ପାର୍ସଲ୍ ନେବା ପାଇଁ ଚାହୁଁଛନ୍ତି ସେମାନେ ବି ପାର୍ସଲ୍ ନେଇପାରିବେ। କିନ୍ତୁ ଆର ହେଉଛି ବୁକିଂ ଟାଇମ୍ ହେଉଛି 8ଟାରୁ 10ଟା ଭିତରେ ଆପଣ ବୁକିଂ କରିପାରିବେ, ତାପରେ ଆଉ ବୁକିଂ କରିପାରିବେନି। ତାପରେ ରୋଡ଼ ସାଇଡ଼୍ରେ ବହୁତ ସାରା ମାନେ ଥିଲା ଠାକୁରଙ୍କ ସାମଗ୍ରୀ ଥିଲା, କିଛି ଜୁଏଲାରିସ୍ ଥିଲା, ଇୟରିଙ୍ଗସ୍, ଚୁଡ଼ି, ଆଉ କିଛି ଠେଲା ଆଇସ୍କ୍ରିମ୍ ଥିଲା, ଆଖୁ ରସ ଥିଲା, ବହୁତ କିଛି ଖେଳନା ଥିଲା ବି। ତ ବହୁତ ସାରା ଜିନିଷ ବି ସାଇଡ଼୍ରେ ଥିଲା। ଏଠି ବହୁତ ବଡ଼ ଗୋଟେ ହନୁମାନ ଷ୍ଟାଚୁ ବି ଅଛି। ଆମର ଏଠି ମମି ଝିଅଙ୍କର ଫଟୋ ସୁଟ୍ ହେଉଛି ଖାଇ ତାପରେ ଏଠି ଆମେ ବାଟରେ ଯାଉଛେ, ଗୁନୁ ଆଉ ତା କାକା ମାମି ସେମାନେ ତ ଆଗରୁ ପଳେଇ ସାରିଲେଣି। ତ ଏଠି ଦେଖିପାରୁଥିବ କେତେ ସୁନ୍ଦର ଭିୟୁଟା, ଆଉ ଖରା ବୋଲି ଏତେ ସେ ଝାଞ୍ଜି ପିଟୁଛି, ମାନେ ମୁହଁକୁ ପଟାସ ପଟାସ ଗରମ ପବନ ଲାଗୁଛି। ତାପରେ ଆମେ ଟିକେ ଏଇଠି HL ମାର୍କେଟ ଥିଲା, ତ ଏଇଠି ଆମେ ଆସିଥିଲେ। ଏଇଟା ସଂକ୍ରାନ୍ତି ପୂର୍ବରୁ ଯେହେତୁ ଭିଡ଼ିଓ ମୁଁ ଷ୍ଟାର୍ଟ କରିଦେଇଥିଲି, ତ ଆମେ ବେଲ କିଣିବା ପାଇଁ ଆସିଥିଲେ। ତ ବହୁତ ସାରା ଜାଗାରେ ଖୋଜି ଗୋଟେ ବେଲ ଦେଖିଲେ, ବଟ୍ ସେ ବେଲ ବି ଖରାପ ଥିଲା, ଆଉ ସବୁ ବାଛିକି ବି ନେଇଯାଇଛନ୍ତି। ଆଉ ତାର ଦାମ୍ 100 ଟଙ୍କା, 100 ଟଙ୍କାର ତଳକୁ ଟୋଟାଲ୍ କରିଥିଲା। ତ ଆମେ ଫେରିକି ପଳେଇ ଆସିଥିଲେ। ବେଲ ହଁ ବୋତଲଟା ତରଳିଗଲା। ତ ଏତେ ସେ ଗରମ ହେଉଛି ଯେ 2 ମିନିଟ୍ ପାଇଁ ଟିକେରେ ବି ହେଲମେଟ୍ ରଖିଲା ବେଳକୁ ହେଲମେଟ୍ ତାତି ଦେଉଛି। ତ ଗୋଟେ ବୋତଲ ଥିଲା, ମୁଁ କହିଲି ବୋତଲଟା ତରଳି ହେଇଛି ନାହିଁ। ତ ବାଟରୁ ହେଲା ଏଠି ହୁମ କାଠ ଆଉ ଗୋଟେ ମାଟି ହାଣ୍ଡି ଆଣିଥିଲେ, କିଛି ଆଗକୁ କିଛି କାମରେ ଲାଗିବ ବୋଲି। ତ ବହୁତ ଜିନିଷ ଖରା କରୁଥିଲା। ଫାଇନାଲି ଆମେ ଘର ଆସି ପହଞ୍ଚି ଯାଇଥିଲେ। ଗୁନୁ ଆସିଲାନି, ଗୁନୁ ତା କାକା ମମି ଘରକୁ ସେ ଆଗରୁ ଯାଇକି ଏଠି ଶୋଇପଡ଼ିଥିଲା। ତ ଯେହେତୁ ଆମେ ଟିକେ ମାର୍କେଟ ପଳେଇଥିଲେ, ତ ଆମକୁ ଟିକେ ଲେଟ୍ ହେଇଯାଇଥିଲା। ଫାଇନାଲି ଆସି ଘରେ ପହଞ୍ଚି ଯାଇଥିଲେ ଆମେ। କି ଗରମ, ପୁରା ନରମ ଗରମ ହଉଛି ଲୋ ମା, କି ଝାଳ, ଖରା, ତରକାରୀ ଝୋଳ। ଶୋଇପଡ଼ିଥିଲୁ କଣ କିଛି କି ଦେଖିଦେନି। ତ ଗୁନୁ ଯାଇକି ପଳେଇ ଆସିଲା, ତା କାକା ଆଣି ଛାଡ଼ି ଦେଇଥିଲେ। ଯେହେତୁ ସେ ଡ୍ରେସ୍ ନେଇଥିଲାନି କି ଚେଞ୍ଜ କରିଥିଲାନି, ଗରମରେ ଏତେ ଗୋଟେ ଡ୍ରେସ୍ ପିନ୍ଧିଲା, ବହୁତ ସେ ରଡ଼ି କରୁଥିଲା। ତାପରେ ତା କାକା ମମି ଗୋଟେ ଖେଳନା କିଣି ତାକୁ ଦେଇଥିଲେ। ତ ମୁଁ ଟିକେ ଘରେ ଲସି ବନେଇଥିଲି। ତ ଭିଡ଼ିଓଟି କେମିତି ଲାଗିଲା ନିହାତି ଲାଇକ୍ କରିଦେବେ। ବାଏ ବାଏ, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।